হেল্ল' নমস্কাৰ মই লিপ্সা আপোনালোক মোৰ চেনেল স্পাইছ বক্স কু স্বাগত জনাওঁ দেখি নাবা আজিৰ ৰেচিপি আজি আমি প্ৰস্তুত কৰাওল খিৰি বা পায়স চলি নাবা খিৰিপাই কণ কণ চব দৰকাৰ মই এতিয়া শহে গ্ৰাম বাছুমতী চাউল বা খিৰি চাউল নিচিনা শহে গ্ৰাম চিনি নিচিনা আপোনাৰ যেতিয়া চাউল সি চিনি নেবে শহে গ্রাম অমুল নিয়েছি গোটে লিটর ফুল ফ্যাট ক্রিম ক্ষীর নিয়েছি কিছু ড্রাই ফ্রুটস নিয়েছি কাজু কিশমিশ আলমন্ড পিস্তা আলমন্ড তা অপশনাল চাইলে আপনার তাহলে স্কিপ করে পেয়ে ঘিও মিল্কমেড এটি শহে গ্রাম মিল্ক মেড আড ଗୋଟିଏ ତେଜପତ୍ର ଗୋଟିଏ ଇଞ୍ଚର ଡାଲଚିନି ସାତରୁ ଆଠ ଖଣ୍ଡ ଗୁଜୁରାତିକୁ ମୁଁ ଗୁଣ୍ଡ କରି ନେଇଛି ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବା ଦେଖନ୍ତୁ ଚାଉଳ ଆମର ଏହିପରି ଭାବରେ ଦରଦରିଆ ଖଣ୍ଡ ରହିବ ଏମିତି କଲେ କ୍ଷୀର ସାଙ୍ଗରେ ଚାଉଳ ଭଲ ଭାବରେ ମିଶିଯିବ କ୍ଷୀରି କରିବା ପାଇଁ ଆପଣ ଗୋଟେ ମୋଟା ପାତ୍ର ନେବେ ପତଳା ନେଲେ କ୍ଷୀରି ତଳେ ଲାଗିଯିବାର ଚାନ୍ସ ରହିଛି মু এটি গোটে মোটা পাত্র নিয়েছি সে গোটে চামচ গুয়া ঘি দে গুয়া ঘিও গরম হয়ে মো ডালচিনি পকাই ডালচিনি টিকি ভাজিদে ডালচিনি ভাজিগেলাপরে মু কড়াই দিয়ে দুই চামচ চিনি আড করি আপনার যদি ক্ষিরি কলার বাদামি চাহ তবে আপনার চিনি আড করবে এমি কলে খিরির কলার বহুদর আসি এবে আমি চিনি কিছু সময় ছাড়ি দেবা এই সময় ফ্লেম লো মিডমরে রাখবে হাই নি হাই কলে চিনি পোড়ার চানস রয়ে দেখুন এটি চিনি মেল্ট হয়ে আসল দেখ চিনিরা কলার ব্রাউন হয়ে গলা আমি এই স্টেজরে কু আড করা ଚାଉଳକୁ ଭଲ ଭାବରେ ଗୋଳେଇ ଦେବା ଆମେ କଣ୍ଟିନ୍ୟୁଅସ୍ଲି ତାକୁ ଗୋଳଉଥିବା ଆଉ ଚାଉଳକୁ ଆପଣ ବେଶି ଭାଜିବେନି ବେଶି ଭାଜିଲେ ଚାଉଳ ସିଝିବା ପାଇଁ ବହୁତ ସମୟ ଲାଗିଥାଏ ତ ଆପଣ ଗୋଟେରୁ ଦୁଇ ମିନିଟ୍ ଚାଉଳକୁ ଭାଜି ନେବେ ଚାଉଳ ଭାଜି ହୋଇଗଲାଣି ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବି ସେଥିରେ ଗୋଟିଏ ତେଜପତ୍ର କିଛି ଲୁଣ ଆଡ଼ କରିବି ଏବେ କଭର୍ ଲଗାଇ ଦେଇ ପଚିଶରୁ ତିରିଶ ମିନିଟ୍ ଚାଉଳକୁ ସିଝିବା ପାଇଁ ଛାଡ଼ିଦେବା ଅଧଘଣ୍ଟା ପରେ କଭର୍ କାଢ଼ି ଚେକ୍ କରିନେବା ଦେଖନ୍ତୁ ଚାଉଳ ପୁରା ଭଲ ଭାବରେ ସିଝିଗଲାଣି ତ ତାକୁ ଟିକିଏ ମୁଁ ଭଲ ଭାବରେ ଗୋଳେଇ ଦେବି ଏବେ ମୁଁ ସେଥିରେ କ୍ଷୀର ଆଡ଼୍ କରିବି ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ଦେବି ଏବେ ଜାଳକୁ ମୁଁ ଲୋ ମିଡ଼ିୟମ୍ରେ ରଖିବି ଆଉ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବି ଭଲ ଭାବେ ଗୋଳେଇ ସାରିଲା ପରେ ମୁଁ ଏବେ କଭର୍ ଲଗାଇ ଦେବି ମଝିରେ ମଝିରେ କଭର୍ କାଢ଼ି ଆପଣ କ୍ଷୀରିକୁ ଗୋଳେଇ ଦେଉଥିବେ ନହେଲେ କ୍ଷୀରି ଲାଗିଯିବାର ଚାନ୍ସ ରହିଛି ଏବେ ମୁଁ ଆଉ ଗୋଟିଏ ପ୍ୟାନ୍ ନେବି প্যান্রে গোটে চামচ ঘিও নেবি ঘিও গরম হয়ে গেলে মুখে কাজুক ভাজনি দেখুন এবার কাজু ভাজিগাল তা প্লেটরে কা সেম প্যান রে কিশমিশ কু ভাজিনেবি এবার মুিরি অমুল আড করি সেই অমুলরে চিনি কু আগে মিশাই দেবি ତାକୁ ଭଲ ଭାବରେ ଗୋଳେଇ ନେବି ଅମୁଲକୁ ମେଲ୍ଟ କରିବା ପାଇଁ ମୁଁ ଏଇଠି ଉଷୁମ ପାଣି ନେଇଛି ଦେଖନ୍ତୁ ମୁଁ ଏଠି ଉଷୁମ ପାଣି ରଖିଥିଲି ଏବେ ଆଡ଼ କରିବି ତାକୁ ଗୋଟିଏ ଡିରେକ୍ସନରେ ଏମିତି ଗୋଳେଇବି ଯେମିତିକି ଅମୁଲରେ କୌଣସି ଲମ୍ସ ରହିବନି ଦେଖନ୍ତୁ ଏଠି ଅମୁଲ ଚିନିକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି ଖିରି ଟିକେ ହେଇଆସିଲା ପରେ ଆପଣ ଅମୁଲ ଆଡ଼ କରିବେ ଏବେ କ୍ଷୀରିରେ ଅମୁଲକୁ ଆଡ଼ କରିବା ଆଉ ଗୋଟିଏ ହାତରେ କଣ୍ଟିନ୍ୟୁସ୍ଲି ଆମେ ଗୋଳଉଥିବା କ୍ଷୀରିର ଜାଳକୁ ଲୋ ମିଡ଼ିୟମ୍ରେ ରଖିବେ ଆଉ ମଝିରେ ମଝିରେ କଣ୍ଟିନ୍ୟୁସ୍ଲି ଏମିତି ଗୋଳୁଥିବେ ଅମୁଲ ଆଡ଼ କରିସାରିଲା ପରେ ଆମେ ଏବେ ସେଥିରେ କାଜୁ କିଶମିସକୁ ଆଡ଼ କରିଦେବା ଅମୁଲ ଆଡ଼ କରିସାରିଲା ପରେ ତାକୁ ପାଞ୍ଚରୁ ସାତ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ ଏବେ କ୍ଷୀରି ଆମର ଫୁଟି ଆସିଲାଣି ତ ଆମେ ଗୁଜୁରାତି ଗୁଣ୍ଡକୁ ଆଡ଼ କରିଦେବା କ୍ଷୀରି ଭଲ ଭାବରେ ଫୁଟିଆସିଲା ପରେ ଆଉ ହୋଇଗଲା ପରେ ଆମେ ସେଥିରେ ଶହେ ଗ୍ରାମ ମିଲ୍କମେଡ଼୍ ଆଡ଼ କରିବା ମିଲ୍କମେଡ଼୍ ଆଡ଼ କରିସାରିଲା ପରେ ତାକୁ ପୁଣି ଥରେ ଦୁଇ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଦେଖନ୍ତୁ ଏବେ ଆମର ଖିରି ପ୍ରସ୍ତୁତ ହୋଇଯାଇଛି ଏବେ ଆମେ ଜାଳକୁ ବନ୍ଦ କରିଦେବା আমি গোটে সার্ভিং বাউল বাহার করে নিয়েছি তাকে কিছু ড্রাই ফ্রুটসে সজাই দিয়েছি আপনার মানে এই রেসিপি ঘরে বান্তু নিজ ফ্যামিলি সহ এঞ্জয় করু আমেন্ট করি মতো জু আপনার এই রেসিপি কমিটি লাগলা আপনার মো রেসি ভাল লাগলে মো লাইক সেয়ার আবসক্রাইব করুন নমস্কার